जल जीव मनीष ये जो प्रकार गरम है ऑलराइट एठिकार काम फिलहाल तो सरीगला जदि किसी दरकार पड़ा इमरजेन्सी पुणी आसवाक भी पड़ पड़े एंड आई होप कि सेमती किसी इमरजेन्सी विशेष न हो लोक ना बेले ये सिचुएशन बड़ भारी पड़े मैंने सब तो समस्ते न था पाखे प्रॉब्लमटा हुए नाउ वी आर हेडिंग बैक टू आर होम इपटे बाट खोला अच्छे ये इपटे ही गली जा रपट कहीं जा पट आउट कर देखते ओके सेपटे भी इन हो पट आउट हो जाए कंप्लीट ओके ठीक अच्छे भल कथ खूब भल। अरे हे गोटे जिनस मिसिंग अच्छे मुझे चश्मा पिंधे वेट ए मिनिट बिना चश्मे दिशार किसी असुविधा ना कि जब चश्मा पिंधिली सेब जान ली मुझे कम देखुली मैंने केत क्लीयर आकचुअली दिशा कथ एंड मत के कम दिशा से दिन रियलाइज है मत एक्चुअली एमती भी तो कौन से हॉस्पिटल काम है कि कौन से गोटे जब स्ट्रेस वाला काम था ना मत सका ना भोक हुए ना शोष हुए मैंने शोषा ऑब्वियसली हुए पाखे अवेलेबल थी पा पीते ना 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 बट भोक मत जेनराली हुए ना मैंने से टाइम जमा तो ये पहुँच पहुँच मो भाई जी जी भी सब आसे सब कह तू खाइन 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 कहीं खाइले सीना दम आसो भाई मोर ओलटा मुझ कौन करी मत जब कौन से एग्जाम थी कौन से गोटे मैंने कौन से प्रोजेक्ट थी करवाई कि गोटे सुट मैंने हबार थी सर्ट नबार थ तो किसी गोटे फिल्म करार थी तो फिल्म मैंने मूवी कथ कहूनी फिल्म फिल्मिंग फिल्मिंग मैंने सुटिंग कथ कौन तो यही सब सिचुएसन में मतलब भोक शेष जमा हुए नहीं मत काम न सारा पर्यटन मतलब किसी ही देसेनि हाँ हाइड्रेट रहा दरकार यहाँ मुझे जाणी एंड मुझे खावाटा भी मुझे मना करनी खाइबा दरकार बट से टाइम मत क्या बाहर थे से ही बरा घुगुनी बाहर चाउमिन रोल एंड दही बरा युव खाई पेट पुराक मतलब भल लगे एटलिस्ट किसी न्यूट्रिशियस थी अलग कथ फ्रुट्स फ्रुट्स थी अलग कथ ओरल्स पानी ही जिंदाबाद किसी असुविधा ना आराम से बची पारि मुझे सत आठ घंटा तो मुझे चलते पारि बट एट रेगुला बेसीस भी ठीक नुहे बट कौन करा हब मैंने किसी हाबिट्स अच्छे जोटा मल जाए तुटे तो मोर टे से भाया जो मोर मन अच्छे स्कूल टाइम जो मुझ ड्रामा आउ डांस ये सब प्रोग्राम मोर थाए से मोर से ही हुए मुझे दिन जाक पूरा लगी था कम खाया पीया ना स्कूल टाइम रू मैंने कहूँ से बाकी बड़ होगा जो जो कम जो लगली सी तो आहरी मैंने भयंकर अवस्था मैंने लोक मैंने सब भावती कौन ये मनुष्य ना कौन न खाई न पकड़ रोज ये हूँ कौन कर अभ्यास पड़ जाए अरे इटी गोटे कौन रोडटा कौन एम कर गलईद देख इंडियान सब जोगाड़ लोक सब थे गलईद दरकार पड़े बस टिके बाट मिले सब गोल देवे नेगेटिव वे किसी नवा दरकार नहीं हाँ मुझे पॉजिटिव ही कहूँ कौन कौन भावुंत आपने बस देखियार अच्छे एटिक जगह मोर गाड़ीटा गली पार कि ना मैंने मुझ बैक मैंने मुझे मैंने आकचुआल बैक कथ ही कहूँ कौन कौन भाभी दौरान सब सो दिस इज द सिचुएसन ओके बाहरी तो गले आम हाँ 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 वेल यही मंदिर लाइफ सारा देखुची बट आज जाए जानी कौन मंदिर केवल सर्च करते आई थिंक दुर्गा मंदिर ना कौन लिखा था मुझे आज देखिकी ही जाऊँ जदि ये ना लिखाई थो कि भी लिखाई नहीं कि जानवी श्री लक्ष्मी हाँ लक्ष्मी मंदिर ओके गोटे किसी गोटे ना थी ना ये लक्ष्मी कौन जमी गजलक्ष्मी आउ कि एमती ना था से भाया गोटे किसी थी एनवे चलो जान ले तो ये तो जान ले लक्ष्मी मंदिर हो दैट्स इट सो ये भी चलती रोड काम गुड़ा ये सब होगा पर भुवनेश्वर पूरा चिक चिक मैंने भुवनेश्वर तो अलरेडी चिक चिक मारे एवं कि सब हाईवे जो जो प्रोब्लम्स होता ना से सब बहुत मैंने बर्तमान कमी गला जस्ट बिकज रोड काम चलती हाँ जितकी समय काम चलती से टाइम टे जगह पड़ो मैंने टे जगी रखी गाड़ी चलाइक पड़ो बट ये सब आम सुविधापाई हो लोक मैंने चिलाचिली गले कमी हम जे रोड भंगा अच्छी डायवर्सन होती है सी हूँ अरे डायवर्सन क्या कराई तुम मानक सुविधापाई कराई मैंने आम मानक सुविधापाई कराई ना बुझा दरकार टी ना आगे रोडटा उपरको जा बट आम तो तलू ही जा खंडगिरी आड़े जामर तो उपरू किसी कम ना बट मतलब बहुत इच्छा होपरको जाइए गाड़ा गोटे राउंड मारिकी जावाई बट आज टाइम हेनी ना कौन कौच जावा जीवाना जीवानी जीवाना जीवानी गले लेट हो देट समय मुझे जाऊनि चलो आम आम चिड़ाचरित जगह पड़ेगा बट ट्राए करी नेक्स्ट टाइम जब कौन से एक्जाम मुझे रोड को एपट एरिया को आसली लाइक खोर्धा आड़े आसली इवेन खोर्धा को मतलब जबार अच्छे मोर ओरिजिनल सर्टिफिकेट भी आने मो सर तो से सब टाइम फुल्ली गोटे भल मोटर ब्लॉग करदेवि एपट एरिया एंड बाकी रहा फ्यूचर में जब मुझे गली ब्रह्मपुर पार्लाखेमी कुआ कुआ जमी मुझे बैक में जब गली के नेक्स्ट गोटे थर ही जा 2021 बैक में मुझे जाइली लिपुक छाड़ा बेले आउ तो जाइन तो जदि गली देन से परफेक्ट मोटर बम से कौन मो हाथ में धरी धरिकी सुटिंग करूँ एवं तो मो पाखे मैंने मोटर ब्लॉगिंग करने सेटअप भी अच्छी मोबाइल ही हो पचे
ସେତେବେଳେ ସେଇଟା ନଥିଲା, ସେତେବେଳେ ମୋ ହାତରେ ଧରିକି ଏମିତି ଧରିକି ମୁଁ ଗୋଟେ ଟାଇମ୍ରେ କରୁଥିଲି, ଆଉ ଗୋଟେ ଟାଇମ୍ରେ ପକେଟ୍ରେ ରଖିକି କଲି। ତ ଆଜି ଆମେ ବି କୌଣସି ଲୋକ କହିପାରିଲେନି ମୁଁ କେମିତି ସୁଟିଂ କରୁଥିଲି, ଯେତେବେଳେ ମୁଁ କହିଥିଲି ମୋ ହାତରେ ଧରିକି ସୁଟିଂ କରୁନି, ମୁଁ ଆଉ ଗୋଟେ ଜାଗାରେ ରଖିଛି, ସେଇଟା ଆପଣମାନେ କେମିତି ଜାଣିପାରୁନଥିଲେ ମୁଁ ବୁଝିପାରୁନି। ଗେସ୍ କରିବା କଥା ପକେଟ୍ରେ କି କେଉଁଠି ତ ଗୋଟେ ଥିବ, କିଛି ଗୋଟେ ବାନ୍ଧିଥିବ, ବଟ୍ କେହି ଆଜି ଜାଣିପାରିଲେନି। ଛାଡ଼, ସିକ୍ରେଟ୍ରେ ହିଁ ରୁହନ୍ତୁ, କିଛି ଫରକ ପଡ଼ୁନି ମୋତେ। ବଟ୍ ଏବେ ଏଇ ଭଲ ମାନେ ଜିନିଷଟା ଆସିଗଲା ପରେ ଆଉ କିଛି ଅସୁବିଧା ନାହିଁ, ଏବେ ଯୁଆଡ଼େ ବି ମୁଁ ଯାଇପାରିବି, ଏମିତି ସୁଟିଂ କରିକି ଯାଇପାରିବି ୱିଦାଉଟ୍ ମାନେ ଟେନସନ୍ ଯେ ଆଗରେ କିଛି ବାଇଚାନ୍ସ କିଛି ଗାଡ଼ି ପଳେଇ ଆସିଲା ଆଉ ଆକ୍ସିଡେଣ୍ଟ ଏସବୁ ଡର ମୋର କିଛି ରହିବ ନାହିଁ। ଆଣ୍ଡ ଆମେ ଖଣ୍ଡଗିରି ଛକରେ ପହଞ୍ଚିଗଲାଣି, ଖଣ୍ଡଗିରି ଛକରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ବିଚିତ୍ର କରିଦେଇଛନ୍ତି, ଏସବୁ ନଥିଲା କିଛି ଆଗରୁ, ଏ ବ୍ରିଜ୍ ନଥିଲା, ଏସବୁ ଚିତ୍ର ବିଚିତ୍ର ଛାଡ଼ ମୁନି ଋଷି, ଏଠି କ'ଣ ମୁଦ୍ରା ଫୁଦ୍ରା ସବୁ ଅଛି, ଆରେ ଏଇଟା କିଏ, ଆଚ୍ଛା ଇଏ ଛାଡ଼ ମୁଁ ଏମିତି କହିବା କଥା ନା, ବଟ୍ ଆଇ ଥିଙ୍କ୍ କିଏ ମହାପୁରୁଷ ହିଁ ହେଇଥିବେ। ଆଣ୍ଡ ଇଏ ତ ବୁଦ୍ଧଙ୍କର ଅଛି ଗୋଟେ ଏଠି ଚିତ୍ର, ଆଗରେ କିଏ ଚାଇନିଜ୍ ମଙ୍କ ବୁଦ୍ଧଦେବଙ୍କ ଶରଣାର୍ଥୀ, ଦଲାଇ ଲାମା ଟାଇପ୍ ବି ଦିଶୁଛନ୍ତି, ଇପଟେ ଦଲାଇ ଲାମା ନୁହେଁ ଛୋଟ ପିଲାଟେ, ହିଜ୍ ହୋଲିନେସ୍ ଦଲାଇ ଲାମା। ତାଙ୍କ ଉପରେ ଗୋଟେ ଫାଲତୁ କଣ୍ଟ୍ରୋଭର୍ସି ହେଇଥିଲା ମଝିରେ, ସେଇଟା ମୁଁ ତା ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି, ଆପଣମାନେ ଜାଣିଥିବେ ଯଦି ଜାଣିଥିବେ ନୋରେଲ୍ସ ଦେଖିଦିଅନ୍ତୁ, ବିକଜ୍ ମୁଁ ଏଥିରେ ମୋର ପଏଣ୍ଟ ଅଫ୍ ଭ୍ୟୁ ଦେଲେ ବି କିଛି ମୂଲ୍ୟ ନାହିଁ, ମୁଁ ତ ବହୁତ ଛୋଟ ତାଙ୍କ ଆଗରେ, ବଟ୍ ହିଜ୍ ସମଥିଙ୍ଗ ଏଲ୍ସ। ଆଣ୍ଡ ଯିଏ ତାଙ୍କୁ ଭୁଲ ବୁଝୁଛନ୍ତି, ଖରାପ ଭାବୁଛନ୍ତି, ଆଇ ଡୋଣ୍ଟ ନୋ ସେମାନଙ୍କୁ ମାନେ ଡିଫରେନ୍ସିଏଟ୍ ବି କରିଆସେ କି ନାହିଁ ପବିତ୍ରତା ଆଣ୍ଡ ଅପବିତ୍ରତା ଭିତରେ। ମୋ ହିସାବରେ ଯଦି ଆଉଟ୍ ଅଫ୍ ଦ ୱାର୍ଲଡ ଲୋକ କିଏ ରହିଛନ୍ତି ନା ଇଣ୍ଡିଆରେ ଫିଲହାଲ, ସିଏ ହେଉଛନ୍ତି ଦଲାଇ ଲାମା। ଆଣ୍ଡ ତା ପୂର୍ବରୁ ଇଣ୍ଡିଆ ଛାଡ଼, ପୃଥିବୀ ଭିତରେ ଯଦି ଆହୁରି କିଏ ଅଛନ୍ତି, ଯେମିତି ବହୁତ ଜଣ ଏକ୍ସଟ୍ରାଅର୍ଡ଼ିନାରୀ ଅଛନ୍ତି ନା, ଯେମିତି ଏବେ ରିସେଣ୍ଟଲି 10 ବର୍ଷ ତାର ମାଇକେଲ୍ ଜ୍ୟାକ୍ସନ୍ ଚାଲିଗଲା, ସିଏ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଲୋକ ଥିଲା। ଆଣ୍ଡ ତାକୁ ସବୁ ମାନେ ଯେଉଁମାନଙ୍କୁ ବିନା ରିଜିନ୍ରେ ତାଙ୍କୁ ଗୋଟେ ଇଆଡ଼େ ସିଆଡ଼ୁ କେସ୍ରେ ଫସେଇକି ହଇରାଣ କରିକି ତାଙ୍କ ମେଣ୍ଟାଲ୍ ଷ୍ଟାଟସ୍କୁ ଖରାପ କରି ମେଣ୍ଟାଲ୍ ଷ୍ଟେଟ୍କୁ ଖରାପ କରି ବହୁତ ତାଙ୍କ ସହିତ ଅତ୍ୟାଚାର ବି ହୁଏ, ଯେତେ ପଇସା ହେଲେ କ'ଣ ହେବ, ସିଏ ଜଣେ ଏକ୍ସଟ୍ରାଅର୍ଡ଼ିନାରୀ ଥିଲେ। ଆଣ୍ଡ ଏକ୍ସଟ୍ରାଅର୍ଡ଼ିନାରୀ ଓନ୍ଲି ଇନ୍ ଟର୍ମସ୍ ଅଫ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ନୁହଁ, ସେ ଲୋକ ହିଁ ସବୁଠୁ ଅଲଗା ଥିଲେ। ନା ଇଭେନ୍ ଶାହରୁଖ ଖାନ୍ଙ୍କୁ ମୁଁ ଏତେ ଲାଇକ୍ କରେ, ମାନେ ମୋ ପାଇଁ ମୋ ତ ଫେଭରେଟ୍, ମାନେ ଲାଇକ୍ ତାଙ୍କଠୁ ହିଁ ମୁଁ ବହୁତ ଜିନିଷ ଶିଖିଛି, ବଟ୍ ଷ୍ଟିଲ୍ ମାଇକେଲ୍ ଜ୍ୟାକ୍ସନ୍ ଇଜ୍ ସୁପିରିୟର। ତ ସେଇଭଳିଆ ଦଲାଇ ଲାମାଙ୍କୁ ମୁଁ ଏକ ସହିତ କମ୍ପେୟାର୍ କରୁନି, ସିଏ ତାଙ୍କର ଫିଲ୍ଡ ଅଲଗା, ୟାଙ୍କ ଫିଲ୍ଡ ଅଲଗା, ବଟ୍ ଦଲାଇ ଲାମା ଇଜ୍ ସମଥିଙ୍ଗ୍ ଏଲ୍ସ। ମାନେ ମାନେ ତାଙ୍କ ପାଇଁ ୱାର୍ଡ଼ସରେ ହୁଏତ ମୁଁ କହିଲେ ବି ଆପଣମାନେ ବୁଝିପାରିବେନି। ଆଣ୍ଡ ଏବେ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ଯିଏ ଯିଏ ବି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଠିକ୍ ସେ ଫ୍ୟାକ୍ଟାକୁ ନ ବୁଝୁଛନ୍ତି, ସେମାନେ ଏଇଭଳିଆ ହିଁ ଚିଲେଇବେ। ଆଣ୍ଡ ଚିଲେଇବାରେ ବି କାହାର ଫରକ ପଡ଼ୁନି, ଯିଏ ଜାଣିଛନ୍ତି ତାଙ୍କୁ ଜାଣିଛନ୍ତି, ହି ଇଜ୍ କମ୍ପ୍ଲିଟ୍ ତା ନାଁ ସହିତ ଲଗା ହେଇକି ହିଁ କୁହାଯାଉଛି ହିଜ୍ ହୋଲିନେସ୍, ଖାଲିରେ ତ ଏତିକି ବଡ଼ ଉପାଧି ଟାଇପ୍ କାହାକୁ ଦିଆ ହେଇଯାଏ ନା। ଚାଲ ଆମେ ପହଞ୍ଚିଗଲା ITR ଛକରେ, ଆମ ପୁରୁଣା ଛକ, ପୁରୁଣା ଛକ ଇନ୍ ଦ ସେନ୍ସ ମୁଁ ଯେତେବେଳେ କଲେଜରେ ଏଠି ପଢ଼ୁଥିଲା, ବସ୍ରେ ଧକ୍କା ଖାଇକି, ମାନେ ଧକ୍କା ଖାଇନି ଅବଶ୍ୟ, ମାନେ ଠିଆ ହେଇକି ମୁଁ ଆସୁଥିଲି, ବସ୍ରେ ବସିବାକୁ ଜାଗା ମିଳେନି, ଲଟକି ଲଟକିକି ଆସୁଥିଲି, ଏପଟେ ତ ITR ପଳାଉଥିଲି। ଭୋକ ଲାଗୁଥିଲା ଯେତେବେଳେ, ମୋର ମନେ ଅଛି ମୁଁ ସେତେବେଳେ ଗୋଟେ ମାନେ ପଇସା ସେଭ୍ କରିବା, ମାନେ ନିଜ ପାଇଁ ତ ମୁଁ ସେଭ୍ କରିନି, ଜଣଙ୍କ ପାଇଁ ମୁଁ ସେଭ୍ କରିଥିଲି, ଜଣ ପାଖକୁ ଯିବା ପାଇଁ, ଛାଡ଼ ଆପଣମାନଙ୍କୁ ଏତେ ଡିଟେଲ୍ସ କହିବା ଦରକାର ନାହିଁ, ବଟ୍ ଏନିୱେ ସିଆଡ଼େ ଯିବା ପାଇଁ ମୁଁ କିଛି କିଛି ପଇସା ସେଭ୍ କରିବା ଚକ୍କରରେ ମୁଁ ଖାଇବାଟା କମେଇ ଦେଉଥିଲି। ତ ଛାଡ଼ ଯାହା ବି ମୁଁ ସେ ବିଷୟରେ କାହିଁକି କହୁଛି, ଏନିୱେ ତ ସେଇ ଟାଇମ୍ରେ ITR ଯିବା ଆସିବା ଏପଟେ ସବୁବେଳେ ହୁଏ, ସାଇକ୍ଲିଂ ମୁଁ ଏତେ କରେ, ଏବେ ବଡ଼ିରେ ନା ଏମିତି ଜଣାପଡ଼ୁନି ଫ୍ୟାଟ୍ସ ଅଧିକା ହେଲା ଭଳିଆ, ଷ୍ଟିଲ୍ ମାନେ ଟିକେ ଟିକେ ଜଣାପଡ଼ୁଛି ମୁହଁରେ, ଏବେ ଜଣାପଡ଼ୁଛି ମୁହଁରେ ଫ୍ୟାଟ୍ସ ଟିକେ ଅଧିକା ହେଇଯାଇଛି ଆଣ୍ଡ ଚବି ଚବି ଲାଗୁଛି ଟିକେ, ବଟ୍ ଜେନେରାଲି ଦେଖିଲେ ଫ୍ୟାଟ୍ସ ଏମିତି ଅଧିକା ହେଲା ଭଳିଆ ବଡ଼ିରୁ ଦୂରରୁ ଦେଖିଲେ ଜଣାପଡ଼ୁନି, ଷ୍ଟିଲ୍ ମୁଁ ଲିନ୍ ହିଁ ଅଛି। ବଟ୍ କଥା ଏହା ଭିତରେ ଏବେ ମୋର କୋଲେଷ୍ଟ୍ରୋଲ ସ୍ଲାଇଟ୍ଲି ଆଇ ଥିଙ୍କ ବଢ଼ିକି ରହୁଛି, ତ ଆଣ୍ଡ କୋଲେଷ୍ଟ୍ରୋଲ ଯୋଗୁଁ ହିଁ ମୋର ଝାଳଟା ତ ଏମିତିରେ ଜେନେରାଲି ବହୁତ ବାହାରେ, ଯେତେବେଳେ ପୁରା ଲିନ୍ ଆଣ୍ଡ ପତଳା ଥିଲି, ପୁରା ପତଳା ଥିଲି, ଯେତେବେଳେ ଜିମ୍ ଫିମ୍ ଯାଇନଥିଲି କିଛି ନଥିଲା, ବଡ଼ିରେ କିଛି ନଥିଲା, ବୋଲି ହାଡ଼ ହେଇଥିଲା, ତ ସେଇ ଟାଇମ୍ରେ ବି ମାନେ ମସଲ୍ ଷ୍ଟ୍ରଙ୍ଗ ଥିଲା, ସବୁ ଠିକ୍ ଥିଲା, ବଟ୍ ଦେହରେ ମାନେ ମସଲ୍ସ ଟାଇଟ୍ ଥିଲା କିନ୍ତୁ ବଡ଼ ନଥିଲା, ସାଇଜ୍ ଛୋଟ ଥିଲା ସବୁ ଜିନିଷର, ହାତ ଗୋଡ଼ ବସ୍ ଲମ୍ବା ଲମ୍ବା ଥିଲା, ଷ୍ଟ୍ରଙ୍ଗ ଥିଲା ବାଇ ଦ ୱେ। ତ ସେଇ ଟାଇମ୍ରେ ବି ମୋର ଝାଳ ବାହାରେ, କିନ୍ତୁ ଝାଳ ବାହାରିବାଟା ବଡ଼ କଥା ନୁହଁ, ବର୍ତ୍ତମାନ ମୁଁ ଦେଖୁଛି ସେ ମାନେ ଯେତିକି ସେତେବେଳେ ବାହାରି ଥିଲା ଏବେ ତା'ଠୁ ବହୁତ ଅଧିକା ବାହାରୁଛି। ଆଣ୍ଡ ସେଇଟାରେ ବି ଗୋଟେ ରିଜିନ୍ ହେଲା, ଯେତେବେଳେ ବଡ଼ିରେ ଫ୍ୟାଟ୍ସ ଅଧିକା ହେଇଯାଏ, କୋଲେଷ୍ଟ୍ରୋଲ ଅଧିକା ହେଇଯାଏ, ଯେଉଁଟା ଆମେ କହୁଛେ LDL ଲୋ ଡେନ୍ସିଟି ଲିପୋପ୍ରୋଟିନ୍। ଆଣ୍ଡ ଆପଣ ଶୁଣିଥିବେ ଗୋଟେ ଗୋଟେ ଟେଷ୍ଟ ଜାଣିଥିବେ, ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ଆଣ୍ଡ ଲୋ ଡେନ୍ସିଟି ଲିପୋପ୍ରୋଟିନ୍। ତ ଲିପିଡ୍ ପ୍ରୋଫାଇଲ୍ରେ ମୋର ଆଇ ଥିଙ୍କ କୋଲେଷ୍ଟ୍ରୋଲଟା ଟିକେ ବଢ଼ିକି ରହୁଛି ଆଇ ଥିଙ୍କ, ବାକି ଟେଷ୍ଟ କଲେ ଜଣାପଡ଼ିବ, ବିକଜ୍ ଚିନୁ ମାନେ ମୋ ଭାଇ 2022 ଚାଲିଗଲା, ତା ଟାଇମ୍ରେ ଯେତେବେଳେ ମୁଁ ଟେଷ୍ଟ କରିଥିଲି ସେତେବେଳେ ମୁଁ ଜାଣିଲି ମୋର BP ମେଡ଼ିସିନ୍ ମୋତେ ଖାଇବାକୁ ପଡ଼ିଲା, ଡିପ୍ରେସନ୍ ମେଡ଼ିସିନ୍ ଖାଇବାକୁ ପଡ଼ିଲା, ତା ପୂର୍ବରୁ ମୁଁ କେବେ ଖାଇନଥିଲି। ତ ସେଇ ଟାଇମ୍ରେ ଯେତେବେଳେ ଖାଇଲି ସେତେବେଳେ ହିଁ ଡକ୍ଟର ମୋତେ ଦେଖିକି କହିଲେ ତୋର କୋଲେଷ୍ଟ୍ରୋଲଟା ବି ଟିକେ ବଢ଼ିକି ଅଛି ଆଣ୍ଡ BP ତ ଛାଡ଼ 165 ରହିଯାଉଛି ବହୁତ ହାଏ ଆକର୍ଡ଼ିଂ ଟୁ ମାଇ ଏଜ୍। ତ ସେଇ ଟାଇମ୍ରେ ମୁଁ ଜାଣିଲି ଆଣ୍ଡ ତା'ପରେ ମୁଁ ବହୁତ କଣ୍ଟ୍ରୋଲ୍ରେ ଥିଲି, ବଟ୍ ମୋତେ ବର୍ତ୍ତମାନ ଲାଗୁଛି ଟିକେ ଆଇ ଥିଙ୍କ ବଢ଼ିଯାଇଛି ସବୁଆଡ଼େ, ତ ତାକୁ ବି ମୁଁ ଏବେ କଣ୍ଟ୍ରୋଲ୍ କରିବାକୁ ଲାଗିଛି, ଏମିତି ନୁହେଁ ଯେ ମୁଁ ଢିଲା ଛାଡ଼ିଦେଇଛି। ଏ ଦେଖୁନ କେମିତି ସେ ସାର୍ କ'ଣ ଇଏ ରଙ୍ଗ ୱେରେ ଏଭଳିଆ କିଏ ନେଇକି ଯାଏ ଗାଡ଼ି, ନା କୁଆଡ଼େ ଆସନ୍ତି ଏଗୁଡ଼ା ସବୁ ହାତ କେମିତି ଧରିକି ସେ ଗାଡ଼ି ଚଲାଉ ଦେବନି ବଙ୍କେଇକି, ଆରେ ଏଇଟା କ'ଣ
ଏଇଟା ଗୋଟେ ପୋଲିସରେ ଦେଇଦେବା କଥା ସଲ୍ଭ ସରି ଲାଙ୍ଗୁଏଜ୍ ଖରାପ ହେଇଯାଉଛି ମୋର ବେଳେ ବେଳେ ଏଇଭଳିଆ ଲୋକ ହିଁ ଗାଡ଼ି ଚଲାଇବେ ମାନେ ଜେନେରାଲ ଲୋକ ଯେ ପାଖରେ ଯାଉଥିବ ସେ ଡରିକି ତାଙ୍କ ଦ୍ୱାରା ପିଟି ହେଇଯିବ କିଛି ବି ହେଇଯିବ ଦୋଷ ସେମାନଙ୍କ ଉପରେ ଦେଇଦେଇକି ଏମାନେ ତ କିଛି ଅଟକିବେନି ପଳେଇବେ ଯେମିତି ଏବେ ଯେଉଁ ସେ କେସ୍ଟା ହେଲା ଯେଉଁ ପିଲାଟା କଥା କହୁଥିଲି ତା ସହିତ ଆଉ ଜଣେ ଥିଲା ରାଇଡ଼ର ଅମୀର ମାଜିଦ୍ ଅର୍ ସମଥିଙ୍ଗ ଅଗସ୍ତେ ସହିତ ସେ ସେମିତି ଆକ୍ସିଡେଣ୍ଟ ହେଲା କ'ଣ ହେଲା ତିନି ଘଣ୍ଟା ପରେ ତା ବାପାକୁ ଫୋନ୍ କରି କହୁଛି ଆକ୍ସିଡେଣ୍ଟ ହେଇଗଲା ଦେନ୍ ଗାୟବ ହେଇଯାଇଛି ହେଲା ତ ଏଇଭଳିଆ ଏଇଭଳିଆ ପ୍ରକୃତି ଯେଉଁମାନଙ୍କର ଥାଏ ନା ଏଇଭଳିଆ କରିକି ଯିବେ ସେମାନେ ମାନେ ସାଙ୍ଗ ହେଲେ ବି ସାଥ ଛାଡ଼ିକି ପଳେଇବେ ଏଇଭଳିଆ ଟାଇମ୍ରେ କିଛି ବି ହେଇଥାଉ ତୁମ ହାତରେ ଆକ୍ସିଡେଣ୍ଟ ହେଇଥାଉ ବାଇ ଚାନ୍ସ ସ୍ପିଡ୍ ଯୋଗୁଁ ଆକ୍ସିଡେଣ୍ଟ ହେଇଥାଉ କି ତା'ର କିଛି ବି ରିଜନ୍ ଥାଉ ଏଇଟା ତ ବର୍ତ୍ତମାନ ପୋଲିସ ଯେତେବେଳେ ପୁରା ସବୁ କ୍ୟାମେରା ତକ ତା'ର ଭରମତ ହବ ସେବେ ଜଣାପଡ଼ିବ ସେ ପିଲାର ଆକ୍ଚୁଆଲଟା ହେଇଥିଲା କ'ଣ କି ହିଟ୍ ଆଣ୍ଡ ରନ୍ କେସ୍ ଜଣା ନାହିଁ ବଟ୍ 300 ସ୍ପିଡ୍ରେ ସେ ଚଲାଉଥିଲା ଏଣ୍ଡ ତା ଟାର୍ଗେଟ୍ ଥିଲା ଏସବୁ ତା'ର ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଅଛି ତାରି ପୂର୍ବ ଲାଷ୍ଟ ବ୍ଲଗ୍ରେ ହିଁ ଅଛି ଏ ଜିନିଷଟା ତ ଏଇଟା ତ ଅବଭିୟସ୍ ଥିଙ୍ଗ ତା ବାଦେ ଦେଖିବା ଆଗକୁ ଆଉ କ'ଣ ରହୁଛି ବାକି ସବୁ ଜଣାପଡ଼ିବ ଯେତେବେଳେ ତା'ର ଫାଇନାଲ୍ ରିପୋର୍ଟ ବାହାରିବ ପୋଲିସର ଯେ ଏହା ଏହା ରିଜନ୍ ଥିଲା ବଟ୍ ଓଭର ସ୍ପିଡିଂ ତ ଥିଲା ଏଇଟା 100% ସିଓର୍ ତ ଆମକୁ ନିଜକୁ ଜଗେଇ ଚଳିବାର ଅଛି କାରଣ ବହୁତ ଭଲ ରାଇଡ଼ର ଅଛନ୍ତି ବହୁତ ଫାଲତୁ ରାଇଡ଼ର ବି ଅଛନ୍ତି ଯେଉଁଟା ମୁଁ ମାନେ ଦେଖେଇଲି ନା ହେଲମେଟ୍ ପିନ୍ଧି ନା କିଛି ପୁରା ରାଇଡ଼ କରୁଛି ଏମିତି ରଙ୍ଗ ରାଇଟ୍ ଓର ରଙ୍ଗ ହୁଏ କିନ୍ତୁ ଉଡ଼େଇକି ନେଉଛି ହାତଟାକୁ ଏମିତି ପୁରା ବଙ୍କେଇକି ଧରିଛି କୌଣସି ଗାଡ଼ି ଚଲାଉଛି ଭଗବାନ ଜାଣନ୍ତି କାହାକୁ ଭାବିକି କ'ଣ ଦେଖେଇଛି ୟୁଜ୍ଲେସ୍ ଗାଡ଼ିଟା ମୁଁ କହୁନି ଗାଡ଼ି ଚଲାଇବା ମୁଁ ମୋ ଫେଭରେଟ୍ ଯଦି କିଛି କାମ ଅଛି ନା ୱାର୍ଲଡ ଯାକ ମୁଁ ବୁଲିପାରିବି ବାଇକ୍ରେ ଏତିକି ମୋ ଫେଭରେଟ୍ ମୋ ବାଇକ୍ଟା ମୋ ପାଇଁ ଏତେ ଫେଭରେଟ୍ ମୋର କିନ୍ତୁ ଏଠି ଗୋଟେ ମୋର ରୁଅବ୍ଜା ଅଛି ସମଥିଙ୍ଗ ପିଇଦେବା ଚାଲ ଟିକେ ଚାଲ ସମଥିଙ୍ଗ ସମଥିଙ୍ଗ ଅଛି ଏଠି କ'ଣ ମହବତ କା ସରବତ ଚାଲ ପିଇଦେବା ଏଥିରେ କ'ଣ ଅଛି ମହବତ କା ସରବତ ଆମ ଓଡ଼ିଶାରେ ମହବତ କା ସରବତ କୁଆଡ଼େ ଆସିଗଲା ଚାଲ ପିଇଦେବା ଟିକେ ମୁଁ ବି ଜାଣିନି ଏଇଟା କ'ଣ ରୁଆବ୍ଜା ଟାଇପ୍ ହେଇଥିବ ସମଥିଙ୍ଗ ଏଲ୍ସ ଦେଖେ ଦିଅ ଗୋଟେ ଆଉ ଗୋଟେ ମ୍ୟାଚ୍ ଦେଇଥିଲେ ଆଜ୍ଞା ଦିଲ୍ଲୀରେ ନାଁଟା ଶୁଣିଥିଲେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଶୁଣିଥିଲି ହଁ ମହବତ କା ସରବତ ଏଠିକାର ଲୋକ ନା ବାହାର ଲୋକ ଏଠିକାର ବାହାରେ ଗୋଟେ ରହିବାର ତ ବାହାରେ ଦେଖିଲି ମୋବାଇଲରେ ଟ୍ରାଏ କରିଲି ମୋବାଇଲରେ ଆଉ ବାହାରେ କେତେ ଟ୍ରାଏ କରିବି ଦେଖିଲେ ଘର କହିଲେ ମୋବାଇଲ୍କେ ଟ୍ରାଏ କରିଥିଲି ଆଉ ଓଡ଼ିଶାରେ ଅନେଇବା କାରଣ ଇଏ ବହୁତ ଲୋକ ଜାଣି ନା ଦେଖେ ବହୁତ ଭଲ ଜିନିଷ ତର ବହୁତ ନାଟି ଆଉ କମିକି ଆଉ ନୂଆ ନୂଆ ଆସିଛି ମୁଁ ଆଗରୁ ଦିଲ୍ଲୀରେ ଦେଖିଲି ଓଡ଼ିଶାରେ ତ ଦେଖିବି ନଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି ମହବତ କା ସରବତ ନାଁଟା ପରଫେକ୍ଟ ଏ ଯୋଉ ମହବତ କା ସରବତ ଆମେ ପିଇଲେ ଫିଲହାଲ ସେଠାରେ ଆଇ ଥିଙ୍କ ଏଥିରେ ରୁଆବ୍ଜା ପଡ଼ିଥିଲା ଆଣ୍ଡ ଫ୍ରୁଟ୍ସ କଟିକ୍ ମାନେ ଛୋଟ ଛୋଟ ସ୍ଲାଇସେସ୍ ଫ୍ରୁଟ୍ସର ପଡ଼ିଥିଲା ରୁଆବ୍ଜା ପଡ଼ିଥିଲା ଯେଉଁଟା ଆମେ ଜାଣିଥିବେ ଆପଣ ରେଡ଼୍ କଲର୍ ଗୋଟେ ଥାଏ ଆଣ୍ଡ ମିଲ୍କ ସେକ୍ ସ୍ଲାଇଟ୍ଲି ମିକ୍ସ ହେଇକି ଥିଲା ଟେଷ୍ଟ ଯାହା ମୁଁ ଜାଣିପାରିଲି ମାନେ ଲସି ଲସି ଜାଗାରେ ଇଏ ଏହା ଜାଗାରେ ବଟ୍ ଇଏ 30 ରୁପିଜ୍ ନେଲା ମୁଁ ଦୁଇଟା ପିଇଦେଲି 60 ରୁପିଜ୍ରେ ମୁଁ ପିଇ ଦେଲି ବିକଜ୍ ଏତେ 60 ରୁପିଜ୍ରେ ମୁଁ ପିଇ ଦେଲି ବିକଜ୍ ମୋତେ ଏଇଟା ଏତେ ଭଲ ଲାଗିଲା ଆଜି ଇଭିନ୍ ଦେହ ପାଇଁ ବି ଭଲ ପେଟ ପାଇଁ ବି ଭଲ ଆଉ ଯଦି ନ ଖାଇଛ କିଛି ତାହେଲେ ତ ବହୁତ ବଢ଼ିଆ ପେଟ ପାଇଁ ଇଏ ପରଫେକ୍ଟ ଆଉ ସେମିତିରେ ବି ଯେଉଁମାନେ କିଛି ବାହାରକୁ ଯାଉଛନ୍ତି ଖିଆପିଆ କରିକି ଆସୁଛନ୍ତି ତାପରେ ପିଇଲେ ବି ଭଲ କାରଣ ଏଇଟା ୱାନ୍ସ ପିଇଦେଲା ପରେ ହୁଏତ ଭୋକ ବେଶୀ ନ ଲାଗିପାରେ ସୋ ଇଟ୍ସ ଅପ୍ ଟୁ ୟୁ ଖାଲି ପେଟରେ ପିଇବ ଅର୍ ଖାଇବା ପରେ ଦେଟ୍ସ ଇଟ୍ ଓକେ ଆମେ ପହଞ୍ଚିଗଲୁ ଆମ ଘର ପାଖାପାଖି ଘରେ ପହଞ୍ଚିଲା ପରେ ବାକି କଥାବାର୍ତ୍ତା ଆମେ କରିବା ସୋ ଟେକ୍ କେୟାର୍ ବାଏ ବାଏ।